ଯୋଗ ବା ଲିଜ୍ ଚିକିତ୍ସା ଦ୍ୱାରା ଏହି 6ଟି ରୋଗ ଭଲ ହୁଏ। ଏହା ଶରୀର ଉପରେ ଏହିପରି କାମ କରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କଥା ହେବା ଲିଜ୍ ଥେରାପି ବା ଯୋଗ ଥେରାପି ବିଷୟରେ। ଆପଣ ଅନ୍ୟ ଲୋକଙ୍କ ଠାରୁ ଲିଜ୍ ଚିକିତ୍ସା ବିଷୟରେ ଶୁଣିଥିବେ ଯେ ଏହି ଚିକିତ୍ସା ଦ୍ୱାରା ଶରୀରର ଯନ୍ତ୍ରଣା କମ୍ କରାଯାଇପାରିବ। ଏହା କ'ଣ ଓ ଏହା କିପରି କାମ କରେ? ତେବେ ଆସନ୍ତୁ ଆମେ ଆପଣଙ୍କୁ ଲିଜ୍ ଚିକିତ୍ସା ବିଷୟରେ କହିବା। ଆପଣ ଅନେକ ଥର ଫଟୋ ଏବଂ ଭିଡ଼ିଓରେ ଦେଖିଥିବେ ଯେ ଲୋକମାନେ କଳା ଏବଂ ଘନ ସରୀସୃପଙ୍କୁ ନିଜ ଶରୀରରେ ରଖନ୍ତି, ତାପରେ ସେମାନେ ଆମ ଶରୀରରୁ ରକ୍ତ ଶୋଷି ନିଅନ୍ତି, ଯାହାକୁ ଲିଜ୍ ଥେରାପି ବା ଲିଜ୍ ଚିକିତ୍ସା କୁହାଯାଏ। ଏହା ବହୁତ ଭୟଙ୍କର ଦେଖାଯାଉଛି, କିନ୍ତୁ ବାସ୍ତବରେ ଏହି ଚିକିତ୍ସା ବହୁତ ପ୍ରଭାବଶାଳୀ। ଏହା ସାହାଯ୍ୟରେ ଶରୀରର ସବୁଠାରୁ ବଡ଼ ଯନ୍ତ୍ରଣା ମଧ୍ୟ କମିପାରିବ ଏବଂ ଚର୍ମ ସମସ୍ୟା ମଧ୍ୟ ଦୂର ହୋଇପାରିବ। ତେଣୁ ଆସନ୍ତୁ ଆଜି ଆମେ ଆପଣଙ୍କୁ ଲିଜ୍ ଚିକିତ୍ସା ବିଷୟରେ କହିବୁ। ଏହା କିପରି କରାଯାଏ ଏବଂ ଏହାର ଲାଭ କ'ଣ, ଆସନ୍ତୁ ଜାଣିବା। ହୃଦରୋଗର ଚିକିତ୍ସାରେ ଲିଜ୍ ଚିକିତ୍ସା ବା ଯୋଗ ଚିକିତ୍ସା ବ୍ୟବହୃତ ହୁଏ। ଯୋଗ ଦ୍ୱାରା ଉତ୍ପାଦିତ ଲାଳ ଏବଂ ପ୍ରାକୃତିକ ରକ୍ତ ପତଳାକାରୀ ଯାହା ରକ୍ତ ଜମାଟ ବାନ୍ଧିବାକୁ ରୋକିଥାଏ। ଏହା ଅସ୍ଥାୟୀ ଭାବରେ ରକ୍ତ ପ୍ରବାହ ଏବଂ ହାଇପର ଆଲଜେସିଆକୁ ଉନ୍ନତ କରିପାରେ। ଏହା ସହିତ ସଂଯୋଜକ ଟିସ୍ୟୁଗୁଡ଼ିକରେ ଯନ୍ତ୍ରଣା ପ୍ରତି ସମ୍ବେଦନଶୀଳତା ବୃଦ୍ଧି ପାଏ। ଏକ ଅଧ୍ୟୟନ ଅନୁଯାୟୀ ଯୋଗ ଚିକିତ୍ସା ପାଦରେ ଫୁଲା ଏବଂ ଯନ୍ତ୍ରଣା ହ୍ରାସ କରିପାରେ। ଏହା ସହିତ ଚର୍ମର ରଙ୍ଗ ମଧ୍ୟ ଉନ୍ନତ ହୁଏ। ଯୋଗ ଚିକିତ୍ସା ଗୋଡ଼ ଶିରାରେ ରକ୍ତ ଜମାଟ ବାନ୍ଧିବାକୁ ରୋକିଥାଏ, ଯାହାଫଳରେ ଚାଲିବା କ୍ଷମତା ଉନ୍ନତ ହୁଏ। ଏଥିପାଇଁ ସଂକ୍ରମିତ ଅଂଶରେ 4ରୁ 6ଟି ଲିଜ୍ ବା ଯୋଗକୁ ଚିକିତ୍ସା ପ୍ରକ୍ରିୟାରେ ଆବଶ୍ୟକ ପଡ଼ିଥାଏ। ଡାଇବେଟିସ୍ରେ ରକ୍ତ ଶର୍କରା ସ୍ତର ବୃଦ୍ଧି ପାଇଲେ ଗମ୍ଭୀର ଲକ୍ଷଣ ଏବଂ ଜଟିଳତା ସୃଷ୍ଟି ହୋଇପାରେ। ଗ୍ୟାଙ୍ଗ୍ରିନ୍ ଏବଂ ହୃଦରୋଗ ଭଳି ମଧୁମେହର ବିଭିନ୍ନ ଜଟିଳତାର ଚିକିତ୍ସାରେ ଯୋଗ ଚିକିତ୍ସା ବହୁଳ ଭାବରେ ବ୍ୟବହୃତ ହୁଏ। ଯୋଗ ଲାଳରେ ପିରୁଡିନ୍ ନାମକ ଏକ ପେଷ୍ଟିସାଇଡ୍ ଥାଏ, ଯାହା ପାର୍ଶ୍ୱବର୍ତ୍ତୀ ରକ୍ତନଳୀରେ ରକ୍ତ ପ୍ରବାହକୁ ଉନ୍ନତ କରେ ଏବଂ ରକ୍ତ ଜମାଟ ବାନ୍ଧିବାକୁ ରୋକେ। ଶ୍ରବଣ କ୍ଷମତାକୁ ଉନ୍ନତ କରିବା ପାଇଁ ଯୋଗ ଚିକିତ୍ସା ବ୍ୟବହୃତ ହୁଏ। ଏହା କାନ ପ୍ରଦାହ ଏବଂ ଟିନିଟସ୍ରୁ ମଧ୍ୟ ମୁକ୍ତି ଦିଏ। ଏକ ଅଧ୍ୟୟନ ଅନୁଯାୟୀ ଯୋଗ ଚିକିତ୍ସାରେ 2ଟି ଯୋଗ ବ୍ୟବହାର କରାଯାଏ। ଗୋଟିଏ ଯୋଗକୁ କାନ ପଛରେ ଏବଂ ଅନ୍ୟଟି କାନ ସାମ୍ନାରେ ରଖାଯାଏ। ଏହି ପ୍ରକ୍ରିୟାରେ 3ରୁ 4 ଦିନ ବ୍ୟବଧାନରେ 2-3 ଥର କରାଯାଏ। ଶରୀରର ଅନେକ ରୋଗର ଚିକିତ୍ସା ପାଇଁ ଯୋଗ ଚିକିତ୍ସା ବ୍ୟବହୃତ ହୁଏ। ଏହା ଅନେକ ଔଷଧ ଅପେକ୍ଷା ବହୁତ ଦ୍ରୁତ କାମ କରେ।